ଭଦ୍ରକ ଜିଲ୍ଲାର ମାନ୍ୟତା ପାଇବାର 30 ବର୍ଷରୁ ଉର୍ଦ୍ଧ ବିତି ଯାଇଥିଲେ ମଧ୍ୟ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ସ୍ୱପ୍ନ ହୋଇ ରହିଯାଇଛି। ସରକାର ଗତ ନିର୍ବାଚନରେ ଧାମରାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ କରାଯାଇ ଇଡ଼କୋ ଜରିଆରେ ଜମି ଅଧିଗ୍ରହଣ କରାଯିବା ପରେ ଧାମରାକୁ ଅନେକ ଶିଳ୍ପ ପ୍ରକଳ୍ପ ଅଣାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଘୋଷଣା ହେବାର 5 ବର୍ଷ ବିତିବାକୁ ବସିଛି ଆଉ ମାସ କେଇଟା ପରେ ପୁଣି 2024 ସାଧାରଣ ନିର୍ବାଚନ ପାଇଁ ସରକାର ସଜବାଜ ହେଲେଣି। କିନ୍ତୁ ଏହା ଭିତରେ ଧାମରାକୁ ଗୋଟିଏ ବି ଶିଳ୍ପ ସଂସ୍ଥା ଆସିଲେ ନାହିଁ। ଧାମରା ଶିଳ୍ପ ସହର କେବଳ ଧୂଆଁବାଣ ହୋଇ ରହିଯାଇଛି। ସମସ୍ୟାର କାରଣ ଏହିକି ଯେ ଆମ ଭଦ୍ରକ ଜିଲ୍ଲାରେ ଗୋଟେ ଶିଳ୍ପ କେନ୍ଦ୍ର ହେଉ କ୍ଷୁଦ୍ର ଶିଳ୍ପ ହେଉ ଆଜି ପର୍ଯ୍ୟନ୍ତ ହୋଇପାରିନି। ଯାହା ବି ଅଛି ସେ ବାହାର ଦେଶ ବାହାର ରାଜ୍ୟରୁ ଲୋକ ଆସିକି ଆମ ଓଡ଼ିଶାରେ କାମ କରୁଛନ୍ତି। ଆମ ଭଦ୍ରକ ପିଲାଙ୍କୁ କିଛି ସୁଯୋଗ ମିଳିନାହିଁ। ତାପରେ ବି ଆମେ ପାଠପଢ଼ାରେ ବାପା ମାଆଙ୍କର ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ତାପରେ ସତ୍ତ୍ୱେ ବି ଆମକୁ ଭଦ୍ରକ ଡିଷ୍ଟ୍ରିକ୍ଟରେ କିଛି ବି ସୁବିଧା ଦିଆଯାଇ ନାହିଁ। ଏଠି ଗ୍ରାଜୁଏସନ୍ର କୌଣସି ମୂଲ୍ୟ ନାହିଁ। ଭଦ୍ରକ ଜିଲ୍ଲାରେ କହିବାକୁ ଗଲେ ବେକାରୀ ସମସ୍ୟା ବହୁତ ପ୍ରକାର ରହିଛି। ବେକାରୀ ଏଠି ଦେଖିବାକୁ ଗଲେ ଏଠି 90% ବେକାରୀ, 10% ଯେଉଁଟାକି ସରକାରୀ ନିଯୁକ୍ତି ପାଉଛନ୍ତି, ଆଉ ବାକି ରହିଲା କମ୍ପାନୀର ଏଠି ସୁଯୋଗ ନାହିଁ। କମ୍ପାନୀ ଗୋଟିଏ କମ୍ପାନୀ, ସେ ହେଉଛି ବେଦାନ୍ତ କମ୍ପାନୀ। ସେଠି ଏଠି ରାଜନୀତି ଏଠି ଏତେ ସେଠି ମାହୋଲ ଯେ ଏତେ ରହିଛି ମାହୋଲ ବେଦାନ୍ତରେ, ସେମାନେ କେବଳ ରାଜନୀତି ଲୋକମାନଙ୍କୁ ପୋଷ୍ଟିଂ ଦିଆଯାଉଛି, ଯେଉଁଟାକି ସେମାନେ PC ଆକାରରେ ଯେଉଁଟାକି କହୁଛନ୍ତି ପଇସା ନେଉଛନ୍ତି ଯେଉଁମାନେ ପୋଷ୍ଟିଂ ଦେବା ପାଇଁ, ସେଠି ପଇସା ହିଁ କାରବାର ଚାଲିଛି। ଆଉ ବାକି ରହିଲା ବାହାର ଜିଲ୍ଲାର ଲୋକ ଆସିକି ସେଠି ପୋଷ୍ଟିଂ ପାଉଛନ୍ତି। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ବହୁତ ପଛୁଆ ଅଛି। ଶିଳ୍ପର ନାରା ଦେଇ ଆମେ ଯେତେ ପ୍ରକାର ହଜାର ଦିନର ହଜାର ଶିଳ୍ପ କଥା ଜାନକୀ ପଟ୍ଟନାୟକ କହିଥିଲେ, ଶିଳ୍ପର ଯେଉଁ ଆରମ୍ଭ ହୋଇଥିଲା ସେ ଆରମ୍ଭର ପରିସମାପ୍ତି ଏକଦମ ଖରାପ। ଏବଂ ଭଦ୍ରକ ଜିଲ୍ଲା ବିଶେଷ ଭାବରେ ଶିଳ୍ପ ବିହୀନ ଜିଲ୍ଲା ଭାବରେ, ଯଦିଓ ଧାମରା ବନ୍ଦର ପାଇଁ ବହୁତ ଲୋକଙ୍କର ବହୁ ପ୍ରକାର ଆଶା ଥିଲା ଯେ ଧାମରା ବନ୍ଦର ହେଲେ ଭଦ୍ରକ ଜିଲ୍ଲାର ମାନଚିତ୍ର ବଦଳିଯିବ, ଭଲ କରିବ, କିନ୍ତୁ ଆମର ଟେକ୍ସଟାଇଲ୍ ପାର୍କ ଭଲ ମନ୍ଦ ଯେଉଁ ବିଚାର କେବଳ ନାରାରେ ହିଁ ରହିଗଲା। କାରଣ ଯୁବଶକ୍ତି ବର୍ତ୍ତମାନ ନିଷ୍ପ୍ରାଣ ନିଷ୍ପ୍ରଭ ହୋଇ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିଙ୍କ ପଛଆଡ଼େ ଗୋଡ଼ାଣିଆ ସାଜିବାକୁ ବାଧ୍ୟ ହେଉଛନ୍ତି। କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ନେଇ ସରକାରଙ୍କର ମଧ୍ୟ କୌଣସି ଆନ୍ତରିକତା ନାହିଁ। ସେହିପରି ଭଦ୍ରକ ଜିଲ୍ଲାର କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ନେଇ ବ୍ୟାଙ୍କ ପକ୍ଷରୁ ଋଣ କ୍ରିୟାଶୀଳ ନ ହେବାରୁ ଯୁବକ ଓ ଯୁବତୀମାନଙ୍କୁ ଠିକ୍ ଭାବରେ ଋଣ ମିଳୁନାହିଁ, ଯାହାକି ଜିଲ୍ଲାରେ ଅନେକ ହିତାଧିକାରୀ ଋଣ ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ଋଣ ସହାୟତା କରୁନଥିବାରୁ ଜିଲ୍ଲାରେ କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରତିଷ୍ଠା ହୋଇପାରୁନାହିଁ, ଯେଉଁଥିପାଇଁ ଜିଲ୍ଲାରେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଯୋଜନା ଫେଲ୍ ମାରିଛି। ବର୍ତ୍ତମାନ ଆମେ ତ 2019 2004 ଟୋଟାଲ 2004 ପିଲା ରେଜିଷ୍ଟ୍ରେସନ କରିଥିଲେ, ଏବେ 2023 ଟିଲ୍ ଆମର ନଭେମ୍ବର ପର୍ଯ୍ୟନ୍ତ 12,487 ପିଲା ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଅନଏମ୍ପ୍ଲୟମେଣ୍ଟ କଥା କହିଲେ ପିଲାମାନଙ୍କର ଭିତରେ ଯେଉଁ ମାନେ ରହିବା କଥା, ଯେଉଁ ମାନେ ତାଙ୍କର ସ୍କିଲ୍ଟା କି ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ସେମାନେ ସେତିକି କ୍ଲିକ୍ କରିପାରୁନାହାନ୍ତି, ଯାହାଦ୍ୱାରା କି ବେକାରୀ ସମସ୍ୟାଟା ଆମର ବେଶୀ ବୃଦ୍ଧି ପାଉଛି। ଆମର ଏଇ ବର୍ଷ 2023-24 ନଭେମ୍ବର ସୁଦ୍ଧା ଆମର 4,460 MSME ରେଜିଷ୍ଟ୍ରେସନ ହୋଇଛି, ଏବଂ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ, ଏବଂ ଆମର ମଧ୍ୟ ବହୁତ ପ୍ରୋଗ୍ରେସ୍ ହେଉଛି ସବୁଥିରେ। PMEGP PMFMEI ସବୁ ପ୍ରୋଗ୍ରେସ୍ ହେଉଛି, ଆଉ ସରକାରଙ୍କର ମଧ୍ୟ ନୂଆ ନୂଆ ସ୍କିମ୍ ଆସୁଛି, ଯେଉଁ CM ସ୍କିମ୍ ଏବେ ଲଞ୍ଚ ହୋଇଛି ଏଇ ମାସରେ, ତାଦ୍ୱାରା ଆମେ ଯେଉଁ ଆମର ଇଣ୍ଡଷ୍ଟ୍ରି ସବୁ ଅଛି ଆମେ ତାଙ୍କର ୱାର୍କିଂ କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ ଯେଉଁ ଛାଡ଼ ଅଛି ସେଇ ଯୋଜନା ଆସୁଛି, ଯେଉଁଟାକି ଆମର ଏଣ୍ଟରପ୍ରେନର୍ମାନଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଜିଲ୍ଲାରେ କେବେ ହେବ ଶିଳ୍ପ ପ୍ରତିଷ୍ଠା ଆଉ ଜିଲ୍ଲାରେ ଥିବା ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ କେବେ ମିଳିବ ଚାକିରି, ତାହା ସମୟ ହିଁ କହିବ। ଭଦ୍ରକ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।